నేను అసలు పొడి పై ସେଠି ଫୋନ୍ କରି ବୁଝିଥିବେ ତାଙ୍କ ବନ୍ଧନ ବସିଛନ୍ତି ନା ଆମର ଆଶ୍ରମ ପାଖରେ ଆରେ ସେ ଅଶୋକ ଦାସ ପୁଅର କଣ ହଉଛି କଣ ଗୋଟେ କଣ କରିଥିଲା କି ବାଳ ଭୋଜି କଥା ପିଆଜ ବି ପକେଇ କଥା ନାଇଁ କି ତାହେଲେ ବାଧ୍ୟ ହେଇକି ଗୋଟେ ଖାଇବା କଥା ଖାଲି ଆଉ ଯୋଉ ମ୍ୟାରେଜ ମଣ୍ଡପ କୁକୁର ପୁରା ମଜା ନାଇଁ ସେ ଜାଣିପାରିବେ ଯୋଉଦିନ ଗୋଟେ ଲୋକ ଯିବ କଥାରେ ଦେଇକି ଆସିବ ତାପରେ ଜଣାପଡ଼େ ହାତ ପିଲା ପିଲା ହେଇଯିବେ ଏ ସଡ଼ା କାଟ ରକ୍ତରେ ନାଇଁ କି ସଦାଶିବ ହବ ଆଜି ନାଇଁ ଏକାଥରେ ତିନି ଚାରି ଦିନ ଖାଇଦେବେ ଏକାଥରେ ଆପଣ ତିନି ଚାରି ଦିନ ଖାଇକି ଗଡିବେ ଆପଣ ଢାବା କୁକୁର ଖାଲି ଆଇଁଷ ଖାଉଛନ୍ତି ସାଧା ଉପରେ ସେ ଧ୍ୟାନ ଦଉନାହାନ୍ତି ନା ବୁଝୁଛନ୍ତି ଢାବା ଯୋଉ କୁକୁର ଖାଲି ଆଇଁଷ ଖାଉଛନ୍ତି ସାଧା ଉପରେ ତାଙ୍କୁ ପସନ୍ଦ ନାହିଁ